ଫକୀର ମୋହନ ଉତ୍ତର ଓଡ଼ିଆ ସାହିତ୍ୟରେ ଉଭୟ ଗଳ୍ପ ଓ କବିତାର ଜଣେ ଅନନ୍ୟ ସାରସ୍ୱତ ସ୍ରଷ୍ଟା ହେଉଛନ୍ତି ଗୋଦାବରୀ ମହାପାତ୍ର। ସେ ଅନନ୍ୟ ଗାଳ୍ପିକଙ୍କର ଏକ ଚର୍ଚ୍ଚିତ ଗଳ୍ପ ଆଜି ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଯାଉଛି। କଥାଟା ସିନା ତିନିଖଣ୍ଡ ଗାଁର, ଖବରଟା 10-25 ଖଣ୍ଡ ଗାଁରେ ଜଣାଶୁଣା। ରାତି ପାଇଲେ ଏ ଗାଁର କାଉ ସେ ଗାଁର ଆକାଶକୁ ଉଡ଼ି ଏ ଚାଳରୁ ସେ ଚାଳ ବସି କିଛି ବାଛ ବିଚାର ନକରି ତା'ର ଖାଦ୍ୟ ସଂଗ୍ରହ କରେ। ସବୁ ଗାଁରେ ଏକା ପ୍ରକାରର ଡାକେ। ଏ ଗାଁର ଗୋରୁ ସେ ଗାଁର ପଡ଼ିଆକୁ ଚରିବା ପାଇଁ ଯାଆନ୍ତି, ଏ ଗାଁର କୁକୁର ସେ ଗାଁରୁ ବୁଲି ଆର ଗାଁକୁ ଯାଇ ନିଜର ଖାଦ୍ୟ ସଂଗ୍ରହ କରନ୍ତି, କେହି କିଛି ବାଛ ବିଚାର କରନ୍ତିନି। ହେଲେ ସେମାନଙ୍କୁ କ'ଣ କେହି କହିଛନ୍ତି, ଯଦି ଏ ଗାଁର ଲୋକ ସେ ଗାଁକୁ ଯାଆନ୍ତି କିମ୍ବା ସେ ଗାଁର ଲୋକ ଆର ଗାଁକୁ ଯାଆନ୍ତି ଅଥବା ତିନି ଗାଁର କେହି ବି ପରସ୍ପର ଦେଖା ହୋଇଯାଆନ୍ତି, ତ ଆରମ୍ଭ ହୋଇଯାଏ କେତେ ପ୍ରକାରର କଥାବାର୍ତ୍ତା। କେହି କହେ ପାଠର ଦୋଷ, ତ କେହି କହେ ସମାଜର ଦୋଷ, ତ ଆଉ କେହି କେହି କହନ୍ତି ନା ପାଠର ଦୋଷ ନା ସମାଜର ଦୋଷ, ଦୋଷ ନୀଳ ମାଷ୍ଟରାଣୀର। ନିମାପଡ଼ାର ସେଇ ପାଖାପାଖି ଗାଁରେ ଏମିତି କେତେ କଥା ଚାଲେ। ହଁ ଆଜ୍ଞା, ସେ ଚର୍ଚ୍ଚିତ ଗଳ୍ପ ନୀଳ ମାଷ୍ଟରାଣୀ। ସମୟଟା ଖରାଦିନ ରାତି, ଆକାଶ ପ୍ରାୟ ଧୂମାମୟନ, ନିଷ୍କ୍ରଭ ଚନ୍ଦ୍ର ଆଲୋକରେ ଜଗତଟା ଯେମିତି ଛାଇ ଛାଇଆ ଦେଖାଯାଉଛି। ତିନିଖଣ୍ଡ ଗାଁ ମଧ୍ୟରୁ ଗୋଟିଏ ଗାଁରୁ ଏକ ଭଙ୍ଗା କୁଡ଼ିଆରେ ଦୁଇ ଚାରି ବୁଗୁଳା ମଇଳା ଲୁଗା ମଧ୍ୟରେ ମୁଣ୍ଡ ଗୁଞ୍ଜି ପଡ଼ି ରହିଛି ଏକ 22 ବର୍ଷୀୟ କିଶୋରୀ। ତାକୁ ଦେଖିଲେ ଲାଗୁଛି ଯେମିତି ଦିନ ଯାଙ୍କର ପରିଶ୍ରମରେ ସେ ପୁରା କ୍ଲାନ୍ତ ହୋଇପଡ଼ିଛି। ତା'ର କ୍ଲାନ୍ତ ଯେ ଶାରୀରିକ ନୁହେଁ ମାନସିକ, ତାକୁ ଦେଖିଲେ ଜାଣିପାରିବେନି। ତା ଆଖିରେ ଆଖିଏ ନିଦ, କିନ୍ତୁ ସେ ଶୋଇନି। ଆଖି ବୁଝି ପଡ଼ିଛି ସତ, ତା ଆଖିକୁ ନିଦ ନାହିଁ। ସେ ଆଖି ବୁଝି ବୁଝି କେତେ କ'ଣ ଦେଖିଯାଉଛି। ସେ ଦେଖୁଛି ଗୋଟେ ବିରାଟ ସଂସାର, ଯେଉଁ ସଂସାରର ରାସ୍ତା ନାହିଁ, ଘାଟ ନାହିଁ, ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ସେ ଦେଖୁଛି ଗୋଟେ ଛୋଟ ପରିବାର, ଯେଉଁ ପରିବାରରେ ଦୁଇ ଜଣ ଛୁଆ, ତା ବାପା ଆଉ ମା' 2 ବର୍ଷ ତଳୁ ଛାଡ଼ି ଚାଲିଯାଇଛି। ମା' ଚାଲିଯିବାର ଦୁଃଖ ତାକୁ ଯେତିକି ବାଧୁନି, ବାଧୁଛି ତା ବାପାକୁ। ବାପା ସକାଳୁ ସକାଳୁ ଗାଧେଇ ନଦୀ ପାଖର ମନ୍ଦିରରୁ ଆଞ୍ଜୁଳାଏ ସଜ ଫୁଲ ଆଣି ଥୋଇଦେଇ ବାହାରି ଯାଆନ୍ତି ବାହାରକୁ। ଦୁଇଜଣ ଛୁଆ ସେମିତି ଦାଣ୍ଡ ପିଣ୍ଡାରେ ଅନେଇ ବସିଥାନ୍ତି ବାପାଙ୍କର ଆସିବା ବେଳକୁ। ସଞ୍ଜ ଗଡ଼େ ଯେତେବେଳେ ବାପା ଆସନ୍ତି, ଛୁଆ ଦୁଇ ଜଣ କୁଣ୍ଢେଇ ଧରି ନିଜ ଆଖିରୁ ଲୁଚିକି ଲୁହ ପୋଛି ଦିଅନ୍ତି, ଛୁଆ ଦୁଇ ଜଣ ଯେମିତି ନ ଦେଖିବେ, ଆଉ ଲାଗିଯାଆନ୍ତି ନିଜ କାମରେ। ଘର ଓଳାନ୍ତି, ଚୁଲି ଜଳନ୍ତି, ରୋଷେଇ କରନ୍ତି, ଖାଇବାକୁ ଦେଇ ପୁଣି ବସିଯାଆନ୍ତି ପୂଜା ପାଖରେ। ଆଉ ଭଗବାନଙ୍କୁ କ'ଣ ଯେ କୁହନ୍ତି, ଛୁଆ ଦୁଇ ଜଣ କିଛି ବୁଝିପାରନ୍ତି। ସାନଟି ହେଉଛି ଭାଇ, ଭଉଣୀଟି 8-10 ବର୍ଷର। ଦୁଇ ଜଣ ଚାଟଶାଳକୁ ଯାଆନ୍ତି ପାଠ ପଢ଼ିବା ପାଇଁ। ଧୂଳି ଧୂସର ହୋଇ ହାତରେ ଯେତେବେଳେ ବହି ବସ୍ତାନି ସିଲଟ ଧରି ଘରକୁ ଫେରନ୍ତି, ସେ ମାତୃଶୂନ୍ୟ କୁଟୀରରେ ବାପାଙ୍କ ସ୍ନେହ ପାଇଁ ଆନନ୍ଦରେ ସମୟ କଟାନ୍ତି। ଭଉଣୀର ବୟସ ବଢ଼ିଲା, ବାପା ବରପାତ୍ରଟିଏ ଖୋଜି ଆଣିଲେ। ଦାଣ୍ଡପିଣ୍ଡାର ବେଦୀରେ ଉପର ଦଳ ଯାଇ ନୂଆ ଶାଢ଼ୀରେ ଘୋଡ଼େଇ ହୋଇ ପୁରୋହିତଙ୍କ ମନ୍ତ୍ରଗାନରେ ସେ ଆଉ କାହାର ପାଣି ଗ୍ରହଣ କଲା। ଠିକ୍ ଏତିକି ବେଳେ ଆଖି ଫୁଲିଦେଲା ସେ କିଶୋରୀ ଜଣକ, ତା'ର ଅର୍ଦ୍ଧସୁଦୂପ୍ତ ଦେହ କମ୍ପି ଉଠିଲା, ତା ଶିରା ପ୍ରଶିରାରେ ରକ୍ତ ଜୋରେ ପ୍ରବାହିତ ହେବାରେ ଲାଗିଲା, ତା'ର ଲୋମଟାଙ୍କୁଳି ଉଠିଗଲା। ସେ ଉଠି ବସି ପଡ଼ିବାକୁ ଚେଷ୍ଟା କରି ପୁଣି ସେ ମଇଳା ଲୁଗାରେ ମୁଣ୍ଡ ଗୁଞ୍ଜି ଶୋଇପଡ଼ିଲା। ପୁଣି ସେ ଦେଖିବା ଆରମ୍ଭ କଲା ସବୁ କିଛି ଶେଷ ହୋଇଯାଇଛି। ବିବାହର 6 ମାସ ପରେ ସେ ମାତୃଶୂନ୍ୟ କୁଟୀରରେ ମାତୃହୀନ କିଶୋରୀର ଅଙ୍ଗଭରଣା ଶୈଷ୍ଠବ ସକାଳେ ଝରି ପଡ଼ିଥିବା ଗଙ୍ଗ ଶିଉଳି ପଡ଼ି ପଡ଼ି ରହିଛି। କିଏ ତାକୁ ଉଠେଇ ନେଇ ଦେବତାଙ୍କ ମୁଣ୍ଡରେ ଦେବ? ଆମ ସମାଜରେ ତ ସେ ବିଧାନ ନାହିଁ। ଦୁଇଠବା ନିର୍ମଳ ଅଶ୍ରୁ ସେ ମଇଳା ଲୁଗା ଭିତରେ ଯେଉଁ କୁମାରୀ ଜଣଙ୍କ ପଡ଼ିଲା, ତାରି ଆଖିରୁ ଝଡ଼ି ପଡ଼ି ସେଇ ମଇଳା ଲୁଗା ଭିତରେ କେଉଁଠି ହଜିଗଲା। ଆଉ ଭୁଲରେ ତା ପାଟିରୁ ବାହାରିଗଲା, ବୋଉ। ହେଲେ ବୋଉ କେଉଁଠୁ ଆସିବ? ସେ କେବେଠୁ ଛାଡ଼ି ଚାଲିଯାଇଛି, ଏବେ ତା ବାପା ବି ଛାଡ଼ି ଚାଲିଯାଇଛନ୍ତି। ସେ ପୁଣି ଆଖି ବନ୍ଦ କରି ଦେଖିବାକୁ ଲାଗିଲା,
ସେ ବାପା ଜଣକ ଝିଅକୁ ପାଠ ପଢ଼ାଉଛନ୍ତି, ସିଲେଇ ଶିଖାଉଛନ୍ତି, ଘରକରଣା ଶିଖାଉଛନ୍ତି, ସବୁକିଛି ଶିଖାଉଛନ୍ତି। ଆଉ ସେହି ସମୟରେ ତାଙ୍କ ଗାଁରେ ନାରୀ ଆନ୍ଦୋଳନର ସୁଅ ଛୁଟିଥିଲା। ଆଉ ସେହି ସୁଅରେ ବାପା ସେ ଝିଅକୁ ଭସେଇ ଦେଇ ଗାଁ ପ୍ରାଇମେରୀ ସ୍କୁଲରେ ଲଗାଇଦେଲେ। ଆଉ ସେହିଦିନଠୁ ସେ ଝିଅର ନାଁ ନୀଳ ମାଷ୍ଟରାଣୀ ଭାବରେ ପରିଚିତ ହେଲା। ପୁଣି ଆଖି ଫିଟେଇ ଦେଖେ ତ କାହିଁ ସେ ନୀଳ ମାଷ୍ଟରାଣୀ ନିଜକୁ ପଚାରିଲା। ନୀଳ ମାଷ୍ଟରାଣୀ ହଜି ଯାଇଥିଲା। ଆଉ ସେଇ ନୀଳ ମାଷ୍ଟରାଣୀ ହିଁ ହେଉଛି ସେଇ ମୁଣ୍ଡ ଗୁଞ୍ଜି ପଡ଼ି ରହିଥିବା ମଇଳା ଲୁଗାର କିଶୋରୀ। ବାପା ଚାଲି ଯାଇଥିଲେ ସେ ମାତୃଶୂନ୍ୟ କୁଟୀର ଭିତରେ। ସେ ତା ଭାଇକୁ ମଣିଷ କରିବାରେ ଲାଗିଲା, ତା ଭାଇକୁ ମଣିଷ କଲା। ଆଉ ଯେଉଁ ଗାଁରେ ସେ ଶିକ୍ଷକତା କରୁଥିଲା ସେଇ ଗାଁର କିଛି ଯୁବକମାନେ ମିଶି ଏକ ଯାତ୍ରା ଦଳ ଗଠନ କଲେ। ବହୁତ ପ୍ରକାରର ଯାତ୍ରା କରୁଥିଲେ, ରାମାୟଣ ମହାଭାରତ ବହୁତ ପ୍ରକାରର ଲୀଳା ସେମାନେ କରୁଥିଲେ। ସେ ଗାଁରେ ମହାଭାରତ ଲୀଳାର ଆୟୋଜନ କରାଗଲା। ଏବଂ ଯେତେବେଳେ ଅର୍ଜୁନ ଭୂମିକାରେ ଦୁଇ ଗାଁର ସେବକ ମଦନ ସେଠୀ ଅଭିନୟ କରୁଥିଲା, ତ ସେ ଯାତ୍ରା ଦେଖିବା ପାଇଁ ନୀଳମାଷ୍ଟରାଣୀ ମଧ୍ୟ ଯାଇଥିଲା। ଯାତ୍ରା ସରିବା ବସିଲା, ମଦନ ସେଠୀର ମନ ନୀଳମାଷ୍ଟରାଣୀ ପାଖରେ ଲାଗିଗଲା। ସେ ତାକୁ ପ୍ରେମ ନିବେଦନ କଲା, ତାକୁ ନିବେଦନ କରିବା ପାଇଁ ତା ଘରକୁ ଗଲା, ତାକୁ ବୁଝେଇଲା, ତୁ କେତେଦିନ ଏମିତି ବିଧବା ହୋଇକି ନିଜେ ଏକା ଏକା ରହିବୁ, ତୁ ମୋ ସାଙ୍ଗରେ ଚାଲ, ମୋ ସ୍ତ୍ରୀ ହୋଇ ମୋ ଘରେ ରହିବୁ। ଆଜି ରାତିରେ ସମସ୍ତେ ଶୋଇପଡ଼ିଲା ପରେ ମୁଁ ଆସିବି ତୋତେ ନେବା ପାଇଁ। ରାତିରେ ସମସ୍ତେ ଶୋଇପଡ଼ିଲା ପରେ ନୀଳମାଷ୍ଟରାଣୀ ନିଜ ଜାତିରେ କଳଙ୍କ ଲଗାଇ ନିଜ ସମାଜର ବାଦ ଅପବାଦକୁ ନିଜ ମୁଣ୍ଡରେ ନେଇ ଚାଲିଗଲା ମଦନ ସେଠୀ ସାଙ୍ଗରେ। ସମାଜରେ ତାକୁ ସମସ୍ତେ ଘୃଣା କଲେ, କିଏ କେତେ କଥା କହିଗଲେ। କିଏ କହିଲା ନିଜ କୂଳରେ ତ କଳଙ୍କ ଲଗାଇଲା ଲଗାଇଲା, ନିଜ ଭାଇ କଥାଟି ବି ଭାବିଲାନି, ପଳେଇଲା ସେ ମଦନ ସାଙ୍ଗରେ। ସବୁକିଛି ଠିକ୍ ଚାଲିଥିଲା, ସମୟ ଗଡ଼ି ଚାଲିଲା, ସବୁ ପ୍ରକାର ଲୀଳା ସରିଲା, ଅର୍ଜୁନ ଭୂମିକାର ଅଭିନୟ ମଧ୍ୟ ସରିଲା। ମଦନ ସେଠି ଘରେ ନୀଳମାଷ୍ଟରାଣୀ ତା ସ୍ତ୍ରୀ ହୋଇକି ଥିଲା। ହଠାତ୍ ମଦନ ସେଠି ମଦ ପିଇବା ଆରମ୍ଭ କଲା, ବହୁତ ମଦ ପିଇଲା। ନୀଳମାଷ୍ଟରାଣୀ ତାକୁ ବହୁତ ବୁଝେଇଲା, ବହୁତ କହିଲା, ସେ ଶୁଣିଲାନି। ଆଉ ତାପରେ ଆରମ୍ଭ ହେଲା ଘରେ ଝଗଡ଼ା, ଆଉ ତାପରେ ଅଭାବ। ତାପରେ ନୀଳମାଷ୍ଟରାଣୀ ଲୁଗା ବୁଜୁଳା ଧରି ବାହାରି ପଡ଼ିଲା ନଦୀ ତୁଠକୁ। ଆଉ ସେଇଦିନଠୁ ନୀଳମାଷ୍ଟରାଣୀ ହୋଇଗଲା ନୀଳ ଧୋବଣୀ। ଠିକ୍ ସେତିକି ବେଳେ ସେଇ ଆଖି ବୁଜି ପଡ଼ି ରହିଥିବା ମହିଳା ଲୁଗା ଭିତରେ ଯୁବତୀ ସେଇ ନିଜେ ନୀଳମାଷ୍ଟରାଣୀ ର କାନକୁ ଶୁଭିଲା ତା ପଡ଼ୋଶୀ ଘରେ ବହୁତ ଜୋର ପାଟି ଶୁଭୁଛି। ସେ ଦୌଡ଼ି ଚାଲିଗଲା ଦେଖିବା ପାଇଁ। ପରସ୍ପର ମାନେ ସେମାନେ କଥା ହେଉଥିଲେ, ନୀଳମାଷ୍ଟରାଣୀ ଭାଇର ବାହାଘର, ଆମେ ଭୋଜି ଖାଇକି ଆସିଛୁ। ତ ସେ ସେମାନଙ୍କୁ ବହୁତ ନିହୁରା କଲା, ଭୋଜି ଖାଇବାକୁ ଯାଇଥିଲ, ମୋ ଭାଇର ବାହାଘର, ମୋତେ ଟିକେ ଭୋଜି ଦିଅ, ମୁଁ ତ ଯାଇପାରିଲିନି, ମୁଁ ସେଠି ଥିଲେ କେତେ କାମ କରିଥାନ୍ତି, ତୁମମାନଙ୍କୁ ପରା ମୁଁ ଖାଇବାକୁ ଦେଇଥାନ୍ତି, ମୋତେ ଟିକେ ଦିଅ। ସେମାନେ ପରସ୍ପର ମଧ୍ୟରେ ହସିଲେ ଆଉ କହିବାକୁ ଲାଗିଲେ, ନୀଳ ମାଷ୍ଟରାଣୀ ଆଉ କ'ଣ ଅଛି, ନୀଳ ମାଷ୍ଟରାଣୀ ବା ନୀଳ ଧୋବଣୀ ହୋଇଯାଇଛି, ତୁ ଯା ଯା ପଳା। ସେ ହତାଶ ହୋଇ ଫେରି ଆସିଲା, ଦେଖିଲା ବେଳକୁ ରାତି ଆସି ଅଧା ହେଲାଣି। ତା ପରଦିନ ସେ ଶୋଇଛି ଯେ ତୁଠକୁ ଆଉ ଯାଇପାରିଲାନି। ସେ ଶୁଣିବାକୁ ପାଇଲା ତା ଭାଇ ବୋହୂର ପାଟ ତା ପାଖ ପଡ଼ୋଶୀ ଧୋବଣୀ ଆଣିଛି ଧୋଇବା ପାଇଁ। ସେ ଦୌଡ଼ିକି ଗଲା ସେ ଧୋବଣୀ ପାଖକୁ, ତାକୁ ନିହୁରା କଲା, ମୋ ଭାଇ ବୋହୂର ବଉଳ ପାଟ ମୋତେ ଦେଇଦେ, ମୁଁ ଧୋଇବି, ମୁଁ ତ ତା ବାହାଘରକୁ ଯାଇପାରିଲିନି, ମୋତେ ଦେଇଦେ, ମୁଁ ଧୋଇଦେବି। ତାକୁ ବହୁତ ନିହୁରା ହେଲା ଆଉ ନେଇକି ଆସିଲା, ଆଣିକି ଧୋଇକି ତା ପାଖରେ ରଖିଲା। ଆଉ ତାପରେ ଶୁଣିବାକୁ ମିଳିଲା ଯେ ନୀଳ ମାଷ୍ଟରାଣୀ କହୁଛି ଯେ ଯଦି ତା ଭାଇ ତା ପାଖକୁ ନ ଆସେ ସେ ପାଟ ସେ ଦେବନି। ତିନି ଖଣ୍ଡ ଗାଁରେ ଆଲୋଡ଼ନ ସୃଷ୍ଟି ହୋଇଗଲା। ସମସ୍ତେ ଭାବିଲେ ଯେ ଯଦି ପାଟ ନ ଦେବ ତାହେଲେ ବାହାଘର କେମିତି ହେବ। ପୁରୋହିତ ମଧ୍ୟ କହିଲେ
ପାଟ ନହେଲେ ବାହାଘର ହେଇପାରିବନି। ଭାଇ ଚିନ୍ତା କଲା, ଯେଉଁ ନାନୀ ଛୋଟବେଳେ ଏତେ ଦୁଃଖ କଷ୍ଟ ସହି ମୋତେ ମଣିଷ କରିଛି, ତା ପାଖକୁ ମୁଁ ଯିବି ନା ଯିବିନି? ଭାବୁ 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 ରାତି ଆସି ଅଧା ହେଲା, ଆଉ କେତେବେଳେ ସିଏ ଆସି ନାନୀ ଘରେ ପହଞ୍ଚି ଯାଇଛି ସେ ନିଜେ ବି ଜାଣିନି। କବାଟ ମୁହଁରେ ଡାକିଲା, ନାନୀ। ଲଣ୍ଠଣ ଆଲୁଅ ନେଇ ନାନୀ ବାହାରକୁ ଆସିଲା ଆଉ କହିଲା, ଆରେ ମୁଁ ସିନା କୂଳରେ କଳଙ୍କ ଲଗେଇକି ଚାଲି ଆସିଲି, ତୁ ବି କ'ଣ ଚାଲି ଆସିଲୁ? ଯା ଯା ପଳା, ଲୋକ ଦେଖିଲେ କ'ଣ କହିବେ। ପାଟି ତା ହାତରେ ଧରେଇ ଦେଇ ଭାଇକୁ ଫେରେଇ ଦେଲା। ଆଉ ଭାଇ ହାତରେ ପାଟ ଯେତେବେଳେ ଗାଁ ଲୋକ ଦେଖିଲେ, ତିନି ଖଣ୍ଡ ଗାଁରେ ଆଲୋଡ଼ନ ସୃଷ୍ଟି ହୋଇଗଲା। ଦିନର ଆଲୁଅରେ ଯେତେବେଳେ ଭାଇ ତା ପୋଷାକକୁ ଦେଖିଲା, ତା ଭଉଣୀର ଲୁହ ଲାଗିଥିଲା, ତାକୁ ବହୁତ କଷ୍ଟ ହେଲା। ଆଜ୍ଞା ହଁ, ବହୁତ ଚର୍ଚ୍ଚିତ ଗଳ୍ପ। ଯଦି ଆଉ କିଛି ନୂଆ ଗଳ୍ପ, କିଛି ପର୍ଟିକୁଲାର ଟପିକ୍ ଉପରେ ଆପଣଙ୍କୁ ଜାଣିବାର ଅଛି, ମୋତେ କମେଣ୍ଟରେ ନିହାତି କୁହନ୍ତୁ। ଯଦି ଭଲ ଲାଗେ ଭିଡ଼ିଓଟି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।